ଯଦି କୌଣସି ଜାଗାକୁ ଯାଇଛନ୍ତି ଆପଣଙ୍କ ଜୋତା ହଳଟା ପଦାରେ ଥୋଇକି ଭିତରକୁ ଯାଇଛନ୍ତି, ଯଦି ଜୋତା ହଳଟା ଚୋରି ହେଇଗଲା ଆପଣଙ୍କ ମନ ଦୁଃଖ ହଉଛି ମୋ ଜୋତା ହଳଟା ଚୋରି ହେଇଗଲା, ମନ ଦୁଃଖ କରନ୍ତୁନି ଆଜ୍ଞା। କାରଣ ଜୋତା ଯଦି ଚୋରି ହୁଏ ନା ଆପଣଙ୍କର ଶୁଭ ଦିନ ସେଇ ଦିନଠୁ ଆରମ୍ଭ ହେଇଥାଏ, ମନେ ରଖିବେ। ଆଉ ହଁ, ଯୋଉ ଲୋକମାନେ ଜୋତା ଚୋରି କରନ୍ତି ନା ତାଙ୍କୁ ସେଇ ଦିନଠୁ ଶନି ଦଶା ହିଁ ପଡିଥାଏ, ମନେ ରଖିବେ, ତାଙ୍କର ଅଶୁଭ ହେଇଥାଏ। ତେଣୁ ଜୋତା ଚୋରି ହେଲେ ମନ ଦୁଃଖ କରିବେନି, ବରଂ ଆନନ୍ଦ ହେବେ ଯେ ଆଜିଠୁ ମୋର ଖରାପ ଦିନ ଚାଲିଗଲା, ଭଲ ଦିନ ଆରମ୍ଭ ହେଲା।